ବେଆଇନ ଗଞ୍ଜେଇ ଚୋରାଚଳ ବେଳେ ପଦମପୁର ପୋଲିସର କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଚଢ଼ାଉ ବାଇକ୍ ସହ ଦଶ କେଜି ଗଞ୍ଜେଇ ଜବତ ଦୁଇ ଜଣ ଗିରଫ ରାୟଗଡ଼ା ଜିଲ୍ଲା ପଦମପୁର ପୋଲିସକୁ ପୁଣି ମିଳିଛି ସଫଳତା କୌଣସି ସୂତ୍ରରୁ ଖବର ପାଇ ପଦମପୁର ପୋଲିସ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା ତେବେ ଚଢ଼ାଉ କରିବା ସମୟରେ ଏକ ବାଇକ୍ ସହ ଦଶ କେଜି ଗଞ୍ଜେଇ ଜବତ ହୋଇଛି ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଗିରଫ ଦୁଇ ଜଣ ହେଲେ ଦାମ କୈବର୍ତ୍ତ এবং টুকুনা সাহু এমান পাখু দশ দশ কেজি গঞ্জ জবত করা চারি হাজার আটশো টঙ্া এবং দুইটি মোবাইল মধ্য জবত হয়েছে এনই পদমপুর থানায় এক এনডিপিএস মামলা রুজু হয়েছে এবং অধিক তদন্ত জারি রয়েছে থানা অধিকারী সূচনা দিয়েছেন